हेलो पिलाମାନେ ଆମ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଦେଖ ଆମେ ତ ଅଷ୍ଟମ ଅଧ୍ୟାୟ ଛୁଆ ପଢ଼ିଥିଲେ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ କାର୍ଯ୍ୟ ବିଷୟରେ ପଢ଼ିବା। ଇଏ ହେଉଛି ନବମ ଅଧ୍ୟାୟ। ତ ଚାଲ ଦେଖିବା ଛୁଆମାନେ କ'ଣ ଦେଇଛି। ତ ଦେଖ, ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ତ ନିହାତି ଜାଣିଛ ଜଣେ ବଞ୍ଚିବା ପାଇଁ ତାକୁ ତ ଏତିକି ଜିନିଷ ନିହାତି ଦରକାର। ଖାଦ୍ୟ ଟିକେ ଦରକାର, ଜଳ ଦରକାର, ବାୟୁ ଦରକାର। ଓ ଖାଦ୍ୟ ତ ପ୍ରସ୍ତୁତି, ଜଳସେଚନ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି କାର୍ଯ୍ୟ ପାଇଁ ଜୀବ ଶରୀରରେ ନିର୍ଭର ହୋଇଥାଏ। ଏହିସବୁ କାର୍ଯ୍ୟରେ ମଧ୍ୟ ଜୀବ ଦେହର ବିଭିନ୍ନ ଅଂଶ ରହିଛି। ଏହି ଅଂଶ ଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ କାର୍ଯ୍ୟ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚିଥାଏ। ତାର କ'ଣ ବୁଝିଲ? ଦେଖ, ଖାଦ୍ୟ ପ୍ରସ୍ତୁତି ପାଇଁ ଜଳ ଶୋଷଣ ଦରକାର, ଶ୍ୱାସକ୍ରିୟା ଦରକାର, ରେଚନ ଦରକାର, ପ୍ରଜନନ ଦରକାର ଆଦି କାର୍ଯ୍ୟ ପାଇଁ ଶରୀର ଯେ କାର୍ଯ୍ୟ ପାଇଁ ସବୁ ସେଇଭଳିଆ ଜିନିଷ ସବୁ ଅଛି। ତ ସେ ଅନୁସାରେ ତା ଦେହର ସେଭଳିଆ କାର୍ଯ୍ୟ ହବ। ତ ଦେଖିବା କ'ଣ କାହାର କ'ଣ କାର୍ଯ୍ୟ ହେଉଛି, ବୁଝିପାରିଲ? ଦେଖ, ଉଦ୍ଭିଦର ଅଂଶ, ବିଭିନ୍ନ ଅଂଶ ଦେଖିବା ଉଦ୍ଭିଦ। ତୁମ ବିଦ୍ୟାଳୟ ବଗିଚାରେ ଥିବା ଗୋଟିଏ ଛୋଟିଆ ଅଦରକାରୀ ଗଛକୁ ଯଥା ବଣଚାକୁଣ୍ଡା ଦେଖୁଥିବ ଛୁଆ, ଯେଉଁ ପ୍ରତି ଅଦରକାରୀ ଗଛ ତାକୁ ଉପାଡ଼ି ଆଣିବ। ଉପାଡ଼ିଲା ବେଳେ ତାର ମୂଳ ଯେପରି ଛିଡ଼ି ନଥାଏ, ମୂଳଟା ଯେମିତି ଛିଡ଼ିବନି, ମୂଳ ଥିବ ହେଲା, ଟିକେ ପାଣି ପକେଇ ଉଦା କରି ତାକୁ ଉପାଡ଼ି ଆଣିବ, ଉପୁଡ଼ିଯିବ ହେଲା। ତାହା ଦେଖିବ, ଗଛ ଟିକେ ଲକ୍ଷ୍ୟ କରିବ, ତାହାର ବିଭିନ୍ନ ଅଂଶ ଗୁଡ଼ିକ ଗୋଟିଏ ଚିତ୍ର ଅଙ୍କନ, ବିଭିନ୍ନ ଅଂଶ ଗୋଟେ ଚିତ୍ର ଅଙ୍କନ। ଏହି ବିଭିନ୍ନ ଅଂଶ ନାମ ଲେଖ। ସେ ଗଛଟା ଆଣିବ, ତାର ଚିତ୍ର ଅଙ୍କନ କରିବ, ଆଉ ତାର ଅଂଶ ଗୁଡ଼ା ସବୁ କ'ଣ ଲେଖିବ। ଯଦି ତାର ଏଇଟା ହେଉଛି ଫୁଲ, ଦେଖିଛ ଏଠି ଫୁଲ ଅଛି, ଏଇଟା ପତ୍ର, ଏଇଟା ତ ଫଳ, ଏଇଟା ତ କାଣ୍ଡ, ଏସବୁ କାଣ୍ଡ ଏଗୁଡ଼ା, ଆଉ ତା ମୂଳ ରହିଲା, ବୁଝିପାରିଲ? ତ ଉଦ୍ଭିଦ ଅଙ୍ଗର ଗଠନ ଓ ସେମାନଙ୍କ କାର୍ଯ୍ୟ ମଧ୍ୟରେ ଉତ୍ତମ ସମ୍ବନ୍ଧ ରହିଛି। ଆସ ବର୍ତ୍ତମାନ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ଗୁଡ଼ିକ ଜାଣିବା। ତ କ'ଣ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ଜାଣିବା। ଚାଲ ଦେଖିବା। ଏଠି ଦେଖ, ହେଲା ମୂଳ। ଉଦ୍ଭିଦର ଯେଉଁ ଅଂଶ ଗଜାର ଗୁଣ ମୂଳରୁ ବାହାରି ମାଟି ଭିତରେ ଥାଏ, ତାହାକୁ ମୂଳ କୁହାଯାଏ। ଭ୍ରୂଣ ବାହାରିବ, ମନେକର ଏଇଟା ଗୋଟେ ତୁମ ଫଳଟା, ତ ସେଇ ଫଳର କିଛି ଅଂଶ ତୁମ ତଳକୁ ଯେଉଁଟା ଯାଇଥିବ, ଯେଉଁଟା ତୁମ ଚେର ଆକାର ଥିବ, ଏଉଠୁ ପାଖରୁ କିଛି ଉପରକୁ ଯେଉଁଟା ବଢ଼ି ଯାଇଥିବ, ସେଟା ହେଉଛି ତୁମର କ'ଣ? ସେଟା ହେଉଛି ତୁମର ଗଛର ବାକି ଅଂଶ। ଗୋଟେ ପାଖରୁ ତୁମ ପତ୍ର ଷ୍ଟାର୍ଟ ହେଲା, ଉପରକୁ ଫୁଲ ବଢ଼ି ଗଲା, ବୁଝିପାରିଲ? ତ ଏହି ଆଲୋକର ବିପରୀତ ଦିଗରେ, ମାଧ୍ୟାକର୍ଷଣ ଦିଗରେ ମୂର୍ତ୍ତିକା ଆଡ଼କୁ ବଢ଼ିଯାଏ। ଏଇଟା ମାନେ ବିପରୀତ ଆଲୋକର ବିପରୀତ, ଏଇଟା ଉପରେ ଧର, ଏଇଟା ମାଟି ହେଲା, ଏଠି ସୂର୍ଯ୍ୟ ହେଲା, ତ ଚେରଟା କ'ଣ ହବ, ତାର ବିପରୀତ ଉଲ୍ଟା ଆଡ଼କୁ ଯିବ, ଆଉ ଗଛଟା ଯେଟା ସୂର୍ଯ୍ୟ ଆଡ଼କୁ ଯିବ ଢଳି, ବୁଝିପାରିଲ? ତ ଚିତ୍ରକୁ ଲକ୍ଷ୍ୟ କର, ମୂଳ ଓ ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନ। ଏଇ ଗଛଟା ଯେମିତି, ଏଇ ଚିତ୍ରଟା ତଳେ ଯେଟା ଆମେ ଦେଖିଲେ, ସେଇ ଚିତ୍ରଟା କଥା ସେ କହୁଛି। ତଳକୁ ଏମିତି ବଢ଼ି ଯାଇଛି, ବାକି ଉପରକୁ ପତ୍ର ବଢ଼ି ଯାଇଛି। ତ ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଛି। ଶାଖା ମୂଳ, ପ୍ରଶାଖା ମୂଳ, ପ୍ରଧାନ ମୂଳ। ତ ଏଇଟା ଗୋଟେ ମୋଟା ହେଇକି ଯେଟା ଦେଖିବ, ଗୋଟେ ଗଛ ପୁରା ଏମିତି ଗୁଜିଆ ହେଇକି ଯାଇଥିବ, ଏଇଟା ହେଲା ପ୍ରଧାନ ମୂଳ। ଆଉ ତାପରେ କ'ଣ ହେଲା, ଏଇଟା ତା କ'ଣ ଶାଖା ମୂଳ ହେଲା। ଶାଖା ମୂଳରୁ ପୁଣି ଛୋଟ ଛୋଟ ଏମିତି ବାହାରିଥିବ, ସେଟା ହେଉଛି କ'ଣ, ତାର ହେଉଛି ପ୍ରଶାଖା ମୂଳ। ଏଇ ଦେଖ, ପ୍ରଧାନ ମୂଳ, ଶାଖା ମୂଳ ଆଉ ମୂଳ ତନ୍ତୁ ଯେଟା, ଆଉ ପ୍ରଶାଖା ମୂଳ ଯେଟା ଛୋଟ, ତା ଦେହରେ ଛୋଟ ଛୋଟ ଯେଟା ବାହାରିଛି, ବୁଝିପାରିଲ? ଏହା ମାଟିର ବହୁତ ତଳକୁ ଯାଇ ମାଟିକୁ ଧରି ରଖେ। ମାଟିକୁ ଧରି ରଖେ, ସେମାନେ ଗଛ ସହଜରେ ଉପରେ, ଛୋଟ ଗଛ ଦୃଢ଼ ହୋଇ ରହେ ଓ ମାଟି ଭିତରେ ଥିବା ଜଳ ସଂଗ୍ରହ କରେ, ମାଟି ଭିତରେ ଜଳ ଟାଣେ। ତ ମୂଳର ବିଭିନ୍ନ ଅଂଶ ଭିତରେ ଆମେ ଦେଖିବା। ମୂଳର ଅଗ୍ରଭାଗ ଅତି କ୍ଷୁଦ୍ର, ଯେକି ତମେ ଦେଖୁଛ ଅଗ୍ରଭାଗଟା ଅତି କ୍ଷୁଦ୍ର ହେଲା, ଟପି ଭଳି, ଅତି କ୍ଷୁଦ୍ର ଓ ଟପି ଭଳି ହେଲା, ଟପି ଟାଇପ ଗୋଲ ହେଇଥିବ। ଏକ ଅଂଶ ରହିଛି, ଟପି ଭଳି ଗୋଟେ ଅଂଶ ରହିଛି, ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାକୁ ରକ୍ଷା କରେ ହେଲା। ଏହାକୁ ମୂଳ ତ୍ରାଣ କୁହାଯାଏ। କ'ଣ କୁହାଯାଏ? ତେଣୁ ପଚାରିବ ଯେତେବେଳେ ପରୀକ୍ଷାର, ମୂଳ ତ୍ରାଣ କାହାକୁ କୁହାଯାଏ? ସେଟା ମୂଳ ତ୍ରାଣ କାହାକୁ କୁହାଯାଏ? ନା ଗୋଟେ ଅଗ୍ରଭାଗ ଟପି ଭଳିଆ ଜିନିଷ ଥିବ, ଅଂଶ ରହିଛି, ଯାହା ମାଟି ସହ ଘଷି ହୋଇ କ୍ଷୟ ହେବାକୁ ରକ୍ଷା କରେ। ମାଟି ଯେତେବେଳେ ଘଷି ହେଇଯିବ, ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥିଲା। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ ଓ ତା ପଛରେ ଥିବା ମୂଳ ଗୁଡ଼ିକ ମୂଳଲୋମ ବାହାରିଥାଏ ଓ ଏହି ମୂଳଲୋମ ହିଁ ଜଳ ଶୋଷଣ କରିବା ସାହାଯ୍ୟ କରେ। ଦେଖ,
এটা তো গଲା ତାର ମେନ୍ଟା ମୂଳ ଲୋମ ଯୋଉଟା କହୁଛୁ ମାନେ ଏଇ ଛୋଟ ଛୋଟ ଏଗୁଡ଼ା ହଉଛି ମୂଳ ଲୋମ ହେଲା। ଏଗୁଡ଼ା କ'ଣ କରେ ଏଗୁଠୁ ଜଳ ହିଁ ଆକ୍ଚୁଆଲି ସେ ସକର ଜଳ ସକରେ ସେ ନିଏ ହେଲା। ଏଟା ଉଦ୍ଭିଦର ମୂଳ ଚାଲିଗଲା ଏଠି ମୂଳ ତ୍ରାଣ ପୁରା ଠିକ୍ ପଏଣ୍ଟଟା ମୂଳ ତ୍ରାଣ। ପ୍ରତ୍ୟେକ ଶାଖା ଓ ଉପଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ ବା ବର୍ଦ୍ଧନଶୀଳ ଅଂଶ ବା ମୂଳ ଲୋମ ଅଂଶ ରହିଥାଏ। ଏଟା ଆମେ ଜାଣିଲ ହେଲା। ଯିଏକି ବିଭାଜନ ଅଂଶ ଯେଟା ଭାଗ ଭାଗ ହେଇଥିବ, ବର୍ଦ୍ଧନଶୀଳ ଅଂଶ ହେଲା ଯେଟା କି ଛୋଟ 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 ବଢିଥିବ ବର୍ଦ୍ଧନ। ମୂଳ ଲୋମ ଯୋଉଟା ସେ ଛୋଟ ଛୋଟ ଆହୁରି ଛୋଟ ଛୋଟ ବାହାରିଥିବ ସେ ମୂଳ ଲୋମ ହେଲା। ମୂଳ ତୃଣ ସହିତ ମୂଳ, ମୂଳ ତୃଣ ସହିତ ମୂଳ ହେଲା। ଯେ ଗୋଟେ ଗୋଟେ ଗଛ ହେଇଥିବ ଏମିତି ଛେତ୍ରା ଟାଇପର ହେଇଥିବ, ଚେର ଉପୁଡ଼ିବ ଇଆଡ଼େ ସିଆଡ଼େ ମେଞ୍ଚା ବାହାରିଥିବ, ଗୋଟେ ଦି ଚାରିଟା ଗଛ ଉଠିଥିବ ବୁଝିପାରିଲ। ଏଇଟା ଯେମିତି ହେଇଥିବ ଏଇ କେତେଟା ଗୋଟେ ଦିଟା ତିନିଟା ଚାରିଟା ପାଞ୍ଚଟା ଛଅ ବାହାରିଛି, ତାପରେ ଏଗୁଡ଼ା ଛୋଟ ଛୋଟ ତଳକୁ ଯାଇଛି ମାଟି ହେଲା। ତାପରେ ଏଠି ଥିଲା କ'ଣ ତୁମ ପାଇଁ କାମ ଦେଖିବା କ'ଣ ନା ବରଅଳ ବା କିଆ ଗଛର ଚେର ସଂଗ୍ରହ କରି ଆଣ। ବରଅଳ ଏଇ ଦେଖୁଛ ବରଗଛ ବା କିଆ ଗଛ ହେଲା ଆଣ। ସେହିପରି ବର ଘାଞ୍ଚକୁ ସଂଗ୍ରହ କରି ତାର ମୂଳର ଚିତ୍ରାଙ୍କନ କର ଓ ତାର ଅଂଶକୁ ଦର୍ଶାଅ। ଦେଖ ବରଗଛର ଓହଳ ସବୁ ଥାଏ, ଇଏ ସବୁ ଗୋଟେ ଚେର ହେଇଥାଏ ମାଟି ତଳେ ନାଗି ସବୁ ରହିଥାଏ। ବହୁତ ଦିନ ବଞ୍ଚେ, ବହୁତ ଦିନ ଠିଆ ହେଇକି ରହିଥାଏ ହେଲା। ସବୁ ପ୍ରକାର ଗଛ ମୂଳ ଗୁଡ଼ିକ ଏକା ପ୍ରକାର କି ଏହାର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ କୁହାଯାଏ ହେଲା। ଆମେ କ'ଣ ଦେଖିଲେ ଯେଟା ତ ଏଠି ସେ ଉପରେ ଦିଆଯାଇଥିବା ମୂଳ ମାନଙ୍କର ଶ୍ରେଣୀ ବିଭାଗକୁ ଭିତ୍ତି କରି କେତେକ ଗଛର ନାମ ଲେଖ ବା ଆଲୋଚନା କର। ମୂଳକୁ ଦେଖିକି ସବୁ ଗଛର ଚେର ମୂଳ ଅଲଗା ହେଲା, କାହାର ଡେଙ୍ଗା କାହାର ଗୁଚାଳିଆ ହେଲା, ସମସ୍ତର ପ୍ରାୟ ଅଲଗା ଅଲଗା। ଦେଖ ଚିତ୍ର ଦ୍ୱାରା ବିଭିନ୍ନ ପ୍ରକାର ମୂଳ ଠିକ୍ ଦେଖାଯାଇଥିବା ମୂଳ ପୂର୍ବ ଚିତ୍ର ଦେଖାଯାଉଥିବା ମୂଳ ପରି ଦେଖାଯାଉଛି କି ଦେଖାଯାଉନି, କାରଣ ପାର୍ଥକ୍ୟ ଦେଖୁଛ। ବରଗଛ ଓହଳର ବାହାରି ମାଟି ଭିତରକୁ ଯାଇଥାଏ, ଏହା ବରଗଛକୁ ସଳଖ ଭାବରେ ରଖିଥାଏ। ମାଟି ଭିତରକୁ ଯାଇକି ବରଗଛକୁ ସଳଖ ମାନେ ସିଧା ଭାବରେ ରଖିଥିବ। ବରଗଛ କେବେ ତେଢ଼ା ମେଢ଼ା ହୁଏନି, ସିଧା ହେଲା। ତ ଏହାର ସମସ୍ତ ମୂଳ କୁହନ୍ତି, ଏହାକୁ କ'ଣ କୁହନ୍ତି ସ୍ତମ୍ଭ ମୂଳ କୁହନ୍ତି ହେଲା। ସ୍ତମ୍ଭ ମୂଳ କ'ଣ ନା ସ୍ତମ୍ଭ ମୂଳ କୁହନ୍ତି। ସେ ବରଗଛ ଯେମିତି ସବୁ ଗୋଟା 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 ତଳକୁ ବାହାରିଥିବ। ଗଛର ବରଗଛର ଏମିତି ହୁଏ ଝଙ୍କାଳ ଟାଇପର ହୁଏ, ଗୋଟେ ତ ବଡ଼ ଚେର ତାର ରହିଲା ଆଉ ଏଗୁଡ଼ା ସବୁ ଝୁଲିଥିବ ହେଲା। ଏଠି ଦେଖ ଛୋଟବେଳେ ଆମେ ଦୋଳି ଖେଳୁଥିଲେ, ସେ ଛିଡ଼ିବନି ବହୁତ ଷ୍ଟ୍ରଙ୍ଗ, ଏମିତି ଖେଳୁଥିବ। ତ କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି ରଖେ। ତ କିଆ ଗଛ ଯେତେବେଳେ ବାହାରେ ସେଟା କ'ଣ କିଆ ଗଛ କ'ଣ ଠେସିକି ରଖିବ, ଠିଆ ମାନେ ଟାଇଟ୍ କରି ରଖିବ। ଏହା ଠେସ ମୂଳ, ତା କ'ଣ ଠେସ ମୂଳ ମାନେ ଉପରୁ ତ ବେଶୀ ତଳକୁ ଯାଇନଥିବ କିନ୍ତୁ ମୋଟା ଚେରଟା ଗହଳିଆ ଚେର। ଯେଉଁଟା ଗହଳିଆ ଚେର ସେ ବେଶୀ ତଳକୁ ଯାଇନଥିବ କିନ୍ତୁ ବହୁତ ଷ୍ଟ୍ରଙ୍ଗ ଥିବ। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦର ଅଛି ଆଲୋଚନା କର ଓ ସମସ୍ତର ମୂଳକୁ ଅସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ ହେଲା। ଏ ସମସ୍ତର ମୂଳକୁ କ'ଣ କୁହାଯାଏ ନା ଅସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ସେହିଭଳି ମୂଳା ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ ହେଲା। ପ୍ରଧାନ ମୂଳ ରୂପାନ୍ତରିତ ଭଣ୍ଡାର ମୂଳ, ଭଣ୍ଡାର ମୂଳ କ'ଣ ମାନେ ତା ଆମେ ସେଟା ଖାଉ ମୂଳଟା, ତ ସେଟା ଭଣ୍ଡାର ଆକାର ମାନେ ସେଠି ଷ୍ଟୋର ହେଇଯାଏ। ସେ ମୂଳାର ଯେଉଁ ଜିନିଷଟା ଥାଏ ଏଇଟା ମୂଳ, ଏଇଠୁ ଗଛ ବାହାରିବ ମୂଳଟା ଏଇଭଳିଆ ହେଇଥାଏ ନା, ତା ଗଛ ତାପରେ ପତ୍ର ତାପରେ ବାହାରିଲା, ତ ଏଇଟା ପ୍ରଧାନ ମୂଳଟା ତ ଭଣ୍ଡାର ମୂଳ ହେଇଯାଏ। ଆଗରେ ଭଣ୍ଡାର ଏଇ ସବୁ ମାନେ ଯାହା ଆମ ଖାଇବା ଜିନିଷ ତା ଦେହରେ ସବୁ ରହିଥାଏ ହେଲା। ତ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୁଏ। ମୂଳର କାର୍ଯ୍ୟ, ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ ମୂଳ କି କି କାର୍ଯ୍ୟ କରେ କହିପାରିବ କି? ତୁମ ମଧ୍ୟରେ ଆଲୋଚନା କରି ମୂଳ କରୁଥିବା କାର୍ଯ୍ୟ ଗୁଡ଼ିକ ତାଲିକା କର ହେଲା। କରେ ମୂଳ ଭିତରୁ ମାଟିରେ ଜାବୁଡ଼ି ଧରି ରଖିଥାଏ। ମୂଳ ମାଟି କ'ଣ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରିକି ରଖିଥାଏ, ପ୍ରଥମ କାମ। ଦ୍ୱିତୀୟ କାମ ନା ମାଟିରେ ଥିବା ଜଳ ଖଣିଜ ଲବଣକୁ ଶୋଷଣ କରେ। ହଁ କରେ, ଶୋଷଣ କରି ଉଦ୍ଭିଦକୁ ବିଭିନ୍ନ ଅଂଶ ପଠାଏ ହେଲା। ମୂଳ କ'ଣ ଜଳ ଖଣିଜ ଲବଣ ସବୁ ନେବ ନେଇକି ବିଭିନ୍ନ ଅଙ୍ଗକୁ ପଠାଇବ, ଦିନେ ଦିନେ ଗଛଟା ବଢ଼ିବ ହେଲା। ତ ଘରେ କ'ଣ ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ କରି ସାହାଯ୍ୟ କରେ। ରୂପାନ୍ତରିତ ମୂଳ କ'ଣ ଖାଦ୍ୟକୁ ସଞ୍ଚୟ କରି ରଖିବ ଓ କାଣ୍ଡକୁ ଦୃଢ଼ କରେ ହେଲା। କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ ଓ ତାହାର ଯଦି ଉଦାହରଣ କେଉଁ ମୂଳ ଖାଦ୍ୟ ସଞ୍ଚୟ କରେ ହେଲା। ଯେଉଁମାନଙ୍କର କ'ଣ ଖାଦ୍ୟ ସଞ୍ଚୟ କରେ ମାନେ ମୂଳରେ ହେଉଥିବ, ଯେମିତି ବିଟ୍ ତୁମର ରସୁଣ ପିଆଜ ସେ ସବୁ ମୂଳରୁ ରହିଥାଏ ନା, ସେଠି ମୂଳରୁ ବାହାରି ଖାଦ୍ୟ ମାନେ ମୂଳଟା ହିଁ ଖାଦ୍ୟ ଆକାର ହେବ। ପିଆଜ ରସୁଣ ଧରନି ତୁମେ ଇଏକୁ ଧର କ'ଣ କହିଲ ବିଟ୍ଟା ଡାଇରେକ୍ଟ ବାହାରିଥାଏ ହେଲା।
तुमर आउ कौन गाजर तो गोटे है मूलटा नहीं रोचे बीट भी रोनी बीट तले गांडिया मूल चर बाटे तुमर खास कर गाजर रोचे मूला रोचे है जेटा मैंने चेरटा ही तुम खाइब बुझिपार छुआ से खाई बीट तो बीट तले गोटे चेर रोच रोच सी बाहर है रसुण भी से पिज भी से तो उद्भिद कांड गोटे उद्भिदर जो अंश तार गजार भ्रूण कांडरू बाहरी माटी भितर बढ़ी थाए कांड कहुए तो क्या कांड कहुए ना गोटे उद्भिद जार अंश गजा माने गजार भ्रूण बाहर थी से माटी को जाइए कि उपरको जाइए बाहरी उपरको बढ़ी थाए से उद्भिदर कांड विषय में अधिक जाना तार कौन जाना तो सहीटा आम कहे उद्भिद कांड तो यहाँ बुझीपार ना कौन कहनी तो गोटे उद्भिदर जो अंश है तार गजार भ्रूणकांड बाहरी माटी उपर बढ़ी थाए गजार भ्रूणकांड बाहरी माटी उपर को बढ़ी थाए कांड कह गोटू माटी उपर बढ़ी बढ़ी जाइए बुझीपार कि माटी उपर बढ़ी बढ़ी जाइए आस उद्भिदर कांड विषय जाना विद्यालय विद्यालय बगीचा को जाई सेठारे थिबा गछ को लक्ष्य कर कांडर विभिन्न अंश विषय आलोचना कर कांडर जो अंश पत्र बाहरी थाए ताहाको गंठी कह जाए कांडर जो अंश पत्र बाहरी थो कांड तो कांड रहा सीधा से जो पत्र बाहरी थो गंठी कह ये जगह जो पत्र बाहर तो गंठी कह दुईट गंठीर मध्यवर्ती स्थान को पब कहते कौन कहते पब दुईट गंठीर मध्यवर्ती स्थान दुईट गंठीर मध्यवर्ती माने गोटे तो रहा एटा योटू गोटे डाल बाहरी गला पत्र सेटू गोटे डाल बाहरी गला सेटू गोटे पत्र ये मझीर गंठी तो सेटा पब कहते गंठीर जो पत्र बाहरी थाए सेठारे कांड और पत्र मध्यवर्ती स्थान कक्ष कह कांड और पत्र मध्यवर्ती स्थान ना गंठीर जो अंश पत्र बाहर सेठारे कांड और पत्र मध्यवर्ती कांड पत्र मध्य को कक्ष बोली कह देख कक्ष कलिका ये कक्ष कलिका तो यहाँ पब ये भितर मुझे कही ना ये पत्र बाहर ताहारी मझीटा यहाँ पब यहाँ हूँ गंठी ये मूलटा हूँ गंठी कक्ष कालिका उपरटा कौन कक्ष कालिका टी ऊपर कक्ष कालिका तलटा हूँ गंठी यही कक्ष पढ़ी कलिका थाए यही कक्ष पढ़ा कलिका थाए यह कक्ष कलिका अटे कक्ष कलिका केटा यहाँ से कहला देख ये गंठीर जो पत्र बाहरी थाए जो पत्र गंठीर मन पत्र बाहर ये पत्र बाहर ये देख ये पत्र बाहर सेठारे कांड और पत्र मध्य स्थान को लक्ष्य कर कांड और पत्र मध्य स्थान ये जो मझीटा पर्टिकुलर जिनसा है मझीटा यहाँ को कक्ष काढ़ी कालिका कह कक्ष कलिका अटे यही कछटा ये जो तीरटा बाहर ये जगह एक्जाक्ट गंठा यहाँ तो आम गंठी कहे ये मझे जो गंठी है गोटे स्टेप बाहरी बाहरी बाउंस गच जमी बाहर है किसी बाउंस गच है तुम देखु कौन बाउंस गच आउ कौन रहा तुम्हें कहती आखु आखु है आखु सेमती है यही कक्ष कलिका गुड़ी शाखा कांड फूल परिणत होती है से कक्ष कलिका गुड़ी शाखा कांड फूल से तुम जहाँ फूल बाहर पत्र बाहर तार फल बाहर सब से है बाउंस विशल्यकरणी चाकुंडा आखु है आखु गचर चित्र तुम्हें खातार अंकन कर तार पब कक्ष गंठी चिन्ह विभिन्न गचर गंठी पब कलिका संबंध आलोचना कर बुझिपार तो से विषय आलोचना कर खातार कर तो कहीदेला तुम चार्ज यहाँ देखी पाच कखारु गच यहाँ देख पाच पिजुड़ी गच है देख लो तब देख कौन देखी ना गोटे कखारु पिजुड़ी गच गचर कांड को भल भाव लक्ष्य कर गच दुईटर कांड मध्य जो पार्थक्य देखा देख कौन दुईटा भर पार्थक्य देखा ना कखारु कांडी अन्य आशार बढ़ी निहती कखारु कथा आम गोटे भारा दौ गोटे बाड़ी फाड़ी फिदेने से अनुसार बढ़े
ପିଜୁଳି ଗଛ କିଛି ଏମିତି କି ତାର କିଛି ନାହିଁ, ତା କାଣ୍ଡ ସିଧା ବଢି ବଢି ଚାଲିବ ବିନା ଆଶ୍ରୟରେ ବଢିବ, ତାପରେ ଷ୍ଟ୍ରଙ୍ଗ ବି ଥାଏ। ଏ ପ୍ରକାର ଗଛ ମୂଳ ଭାଙ୍ଗିଯିବ ହେଲା। ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକ ଦୁଇ ପ୍ରକାର, ଯେମିତି ସବଳ କାଣ୍ଡ, ଦୁର୍ବଳ କାଣ୍ଡ। ସବଳ କାଣ୍ଡ କି ଯେ ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି ଏ ଗଛ ଟିକେ ସବଳ କାଣ୍ଡ, ଆମକୁ କିଛି ଭରା ଦରକାର ନାହିଁ, ସେ ବଢିଯିବ ଉପରକୁ। ଦୁର୍ବଳ କାଣ୍ଡ କଖାରୁ, ପୋଇ, କଲରା ହେଲା, ମୂଳ ମୂଳ ଭଳି କାଣ୍ଡରେ ମଧ୍ୟ ରୂପାନ୍ତରିତ ହୋଇଥାଏ, ରୂପାନ୍ତର ଘଟିଥାଏ। ଯେମିତି ଅଦା, ଆଳୁ, ପିଆଜ, ଉଲୁ ଯେଟା ଓଲୁ ଇତ୍ୟାଦି ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। ରୂପାନ୍ତରିତ କାଣ୍ଡ ମାନେ କଣ, ମାନେ ଛୋଟ ବାହାରା ଦେଇକି ସବୁ ଉଠିବେ, ଦୁର୍ବଳ କାଣ୍ଡ ଛଡା ସବୁ। ରୂପାନ୍ତରିତ କାଣ୍ଡ ମାନେ ଚେଞ୍ଜ ହେଇକି ଯାଉଥିବ ହେଲା, ଥରେ ତ କାଟିଦବ ଆଉ ଥରେ ହେଇଯିବ, ରୂପ ଚେଞ୍ଜ ହେଇଯିବ ହେଲା, କିନ୍ତୁ ସେ ସବୁବେଳେ ମାଡି ମାଡି ଯିବ ହେଲା, ରୂପାନ୍ତରିତ କାଣ୍ଡ। ଦେଖ ଏଠି ତାପରେ କଣ ଧର ନାଗୁଡିକ ରୂପାନ୍ତରିତ ହୋଇ ମାଟି ତଳେ ରହିଥାନ୍ତି। ସପ୍ତପୁଣି ଓ ନାଗପୁଣି କାଣ୍ଡ ମଧ୍ୟ ଏଇ ଶ୍ରେଣୀର ହେଲା। ଏଗୁଡା କଣ ରୂପାନ୍ତରିତ ହେଇ ମାଟି ତଳେ ରୁହେ। যেগুড়া তোমার রূপান্তরিত আছে সেটা কোণ মানে উপরକୁ বଢିବ ହେଲା, କିନ୍ତୁ କମ ଜୋର ଟିକେ ହେଲା। ସେଟା ମାନେ କଣ, ତାକୁ ଆମେ କଣ କହିବା, ତାକୁ ଆମେ ଏଇଟା ଗୋଟେ ଦୁର୍ବଳ ସବଳ ଥିବ, ତାକୁ ଦୁର୍ବଳ କ୍ୟାଟାଗୋରୀ କହିପାରିବେ, ଦୁର୍ବଳ ହେଲା, ତାକୁ ଦୁର୍ବଳ କ୍ୟାଟାଗୋରୀ କୁହାହବ। ସେଟା କଣ, ତାର ଯୋଉ ମାନେ ମାଟି ତଳେ ରହିଥିବ କଣ ରୂପାନ୍ତରିତ ହେଇ ମାଟି ତଳେ ସେଟା ରହିଯାଏ ହେଲା, ଆଉ କିଛି କିଛି ଉପରକୁ ବଢେ। ସପ୍ତପୁଣି ଗଛ, ନାଗପୁଣି ଗଛ ଦେଖିଥିବ, ସେ ମାଟି ତଳେ ବହୁତ ରହିଯାଇଥିବ ତାର ହେଲା, ମାଟି ତଳକୁ ହିଁ ବାହାରୁଥିବ ଗୋଟେ ଗୋଟେ ସିଧା ସିଧା, ତ କେଟେ କେଟେ ବାହାରୁଥିବ ହେଲା। ଆଉ ଗୋଟେ ଗୋଟେ ଦେଖ ମାଟି ତଳୁ ତ ଗୋଟେ ବାହାରିଲା, ବାକି ସେ ଆଡକୁ ଭାଙ୍ଗି ଭାଙ୍ଗି ଗଲା। ଇଏ ଗଛ ଡାଇରେକ୍ଟ ମାଟି ତଳୁ ହିଁ ଗୋଟେ ଗୋଟେ ବାହାରୁଥିବ ହେଲା। ଦେଲା କଖାରୁ ଗଛରୁ ଆକର୍ଷଟି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ ହେଲା। ଲକ୍ଷ୍ୟ କଲେ ଦେଖିବ ଏହା ପତ୍ର କକ୍ଷରୁ ବାହାରିଥାଏ ଓ କଲରା, ଜହ୍ନି, ଲାଉ ଆଦି ଗଛରେ ଏହା ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ ହେଲା। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ଯେମିତି ଆଳୁ ଦେଖିଲ, ଅଦା ଦେଖିଲ ହେଲା, ସେ କହୁଛି ଗୋଟେ କଖାରୁ ଗଛରେ ଆକର୍ଷଟି ମଧ୍ୟ ଗୋଟେ ରୂପାନ୍ତରିତ ଶାଖା କାଣ୍ଡ। ଏ ଦେଖ କଖାରୁ ଗଛ ଏମିତି ବଢି ବଢି ଯାଉଛନ୍ତି, ଏଇଠି ବାହାରୁଛୁ, ଏଇ ଗୋଟେ ରୁ ଗୋଟେ ବାହାରି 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 ଯାଉଛି ହେଲା। ତାର ସେମିତି ନାହିଁ ଯେ ମାନେ ମେନ୍ ଜିନିଷ ଅଛି ମେନ୍ ରୁ ବାହାରେ, ତାର ଯୋଉଠୁ ପାଇଲା ସେଇଠୁ ବାହାରି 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 ଗଲା, ଏଠୁ ବାହାରିକି ଚାଲି ପଡିଗଲା, ସେଠୁ ବାହାରିକି ମାରି ଚାଲିଲା, ଏଟା କାଟିଦେଲେ ତ ଏଠୁ ହେଇଗଲା, ଏଠୁ କାଟିଦେଲେ ତ ଏଠୁ ବାହାରିଗଲା, ବୁଝିପାରୁଛ। ବଡ ଗଛ ବଡ ସେଇଠୁ ଯୋଉଠୁ ମେନ୍ ଇଏରୁ କଟିବ ସେ ମେନ୍ ଇଏରୁ ହିଁ ବାହାରିବ, ମାନେ ଯୋଉଠୁ କାଟିଦେଲା ସେଇଠୁ ହିଁ ବାହାରି ପାରୁଛି ହେଲା। ତ ଏଠି କଣ ଦେଲା, ଲକ୍ଷ୍ୟ କରି ଦେଖିବ ଏହା ପତ୍ର କକ୍ଷରୁ ବାହାରିଥାଏ। ପତ୍ର କକ୍ଷରୁ ବାହାରିବ ମାନେ ପତ୍ର ଏଇଠୁ କାଟିଦେଲ ତ ଏଇଠୁ ବାହାରି ଚାଲିଲା, ପୁଣି ଏଇଠୁ କାଟିଦେଲ ତାର ଏଇଠୁ ମନେ ହେଲା ବାହାରି ଚାଲିଲା, ବୁଝିପାରୁଛ ନା। ବୁଝିପାରିଲ ଏଥର କଣ ଯେଟା କହୁଛି ରୂପାନ୍ତରିତ ହେଲା, ରୂପାନ୍ତର ହେଇଯିବ ହେଲା, ସେମାନେ ରୂପାନ୍ତରିତ କହୁଛି ହେଲା। ଯେମିତି କଲରା, ଜହ୍ନି, ଲାଉ ଇତ୍ୟାଦି ଗଛ ଗୁଡା ସେଟା କଣ, ତ କଲରା ଛିଡିଦେଲା ପରେ ଗଛ ଟିକେ ଛିଡିଦେବ, ସେ ପୁଣି ବଢି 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 ଯିବ ନୂଆ ବାହାରି। ଏହା ଗଛର ଉପରକୁ ମାଡ଼ିବାରେ ସାହାଯ୍ୟ କରେ, ଉପରକୁ ମାଡ଼ି ମାଡ଼ି ଯିବାରେ ସାହାଯ୍ୟ କରେ। ଯେମିତି କି ଅଦା, ଆଳୁ ହେଲା, ତ କଣ କର, ଅଦା ପାଇଲ, ଆଳୁ ପାଇଲ, ପିଆଜ ମୋର ଖମ୍ବାଳୁ କାଣ୍ଡର କାର୍ଯ୍ୟ। କାଣ୍ଡ କଣ କାର୍ଯ୍ୟ କରି ଦେଖିବା। ତୁମେ ଗଛର କାଣ୍ଡକୁ ଦେଖିଛ, ଏହି କାଣ୍ଡ କଣ କାର୍ଯ୍ୟ କରିପାରେ କି, କଣ କାର୍ଯ୍ୟ କରେ କହିପାରିବ କି, କଣ କାର୍ଯ୍ୟ କରେ। ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବାର ରଖିବା ସହ ସେଗୁଡ଼ିକ ସୂର୍ଯ୍ୟ ଆଲୋକ ପାଇବାରେ ସାହାଯ୍ୟ କରିଥାଏ। କାଣ୍ଡର କାମ ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣ କାଣ୍ଡ ପରିବହନ କରି ଉଦ୍ଭିଦ ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସରୁ ହେଲା ଓଲୁ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟକୁ ରଖିଥାଏ ହେଲା। ସାରୁ ଯେଟା ଓଲୁ ଛଡା ଅଛି କଣ, ସେ ମାଟି ତଳେ ଉଠେଇବ ଦେଇ ରୂପାନ୍ତର କରି ଖାଦ୍ୟ ବନି ସେଇଠି ଆମେ ସେଇଟା ହିଁ ଖାଉଛୁ ହେଲା। ସାରୁ ଓଲୁ ବଡ ମାଟି ତଳେ ଛଡା ହୁଏ ନା, ଭିତରେ ବି ତା ଖୋଳିକି ହିଁ କାଢିବି, ସେଟା ଚେର ହୁଏ ହେଲା। ତ ବାକି ସବୁ ବାକି ବଢିଆ ପାଇଁ ପତ୍ର ବୋଧେ କିଛି କିଛି ପଠେଇବ, ଆଉ ବାକି ଖାଦ୍ୟ ଗୁଡା ସବୁ ଏଇଠି ଜମା କରି ରଖିବ। ବାକି ତଳକୁ ତ ଚେର ଥିବ, ସେ ଚେର ସହିତ ଲାଗିକି ଉଲ ହୁଏ ବା ତୁମ ସାରୁ ହୁଏ ହେଲା। ସାରୁଟାକୁ ଉପରେ ଦେଖିଛି ସେ ତଳେ ହୁଏ। ତ ସେଇ ସାରୁ ଉଦ୍ଭିଦର ପତ୍ର ଦେଖିବା, ତୁମମାନେ ଉଦ୍ଭିଦର କାଣ୍ଡରେ ଥିବା ପତ୍ର ଗୁଡିକ ଦେଖିଥିବ। ପ୍ରାୟ ସମସ୍ତ ଉଦ୍ଭିଦର ଛୋଟ କିମ୍ବା ବଡ ପତ୍ର ଥାଏ, ଦେଖିଥିବ ଛୋଟ କିମ୍ବା ବଡ ପତ୍ର ଥାଏ। ଦେଖିବା 5 ହେଲା। ଗୋଟିଏ ମନ୍ଦାର ପତ୍ର ତୋଳି ଆଣି ତାର ଗୋଟିଏ ଚିତ୍ର ଅଙ୍କନ କର ଓ ପତ୍ର ବିଭିନ୍ନ ଅଂଶ ଚିହ୍ନ। ଯେମିତି ଏଟା କଣ ହଉଛି ଫଳକ ହେଲା, ଏଟା ହଉଛି ମଧ୍ୟଶିରା ହେଲା, ଏଟା ହଉଛି ଶାଖା ଶିରା, ଛୋଟ ଛୋଟ ଯାଇଛି, ଏଟା ମଧ୍ୟଶିରା, ଏଟା ଶାଖା।
ତାର ପୋଷାକ ଶିରା ତା ଦେହରୁ ମୁଁ ଜଣେ ଛୋଟ ଛୋଟ ବାହାରିଥିବ ସେଟା ପୋଷାକ ଶିରା। ଏଟା ହଉଛି କଣ, ଏଟା ହଉଛି ବୃନ୍ତ, ଏଟା କୁହନ୍ତି ବୃନ୍ତ। ବାକି ଯେ ରହିଲା ସେଟା ବୃନ୍ତ ହେଲା, ମାନେ ବୃନ୍ତ ପତ୍ର ଅଂଶ। ତ ପତ୍ର ଥିବା ଓସାରିଆ ଅଂଶକୁ ଫାଳକ କୁହାଯାଏ। ତ ଯେଟା ଓସାରିଆ ଅଂଶ ଥିବ, ଏଇ ଓସାରିଆ ଅଂଶ ପୁରା ଓସା ହେଲା, ମାନେ ଓସାରିଆ ମାନେ କେଟା କହନି, ଏଇ ଯୋଉ ଓସାରିଆ ଅଂଶ ଏଇ ଯୋଉ ଓସାରିଆ ଅଂଶ ହେଲା ଫଳକ। ବୃତ ଦ୍ୱାରା ଏହି ଉଦ୍ଭିଦ ଲାଗିଥାଏ ହେଲା, ବୃନ୍ତ ଦ୍ୱାରା, ବୃନ୍ତ ଏଇ ବୃନ୍ତ ଦ୍ୱାରା ଏଇ ଆ ଦ୍ୱାରା ଏଗୁଡ଼ା ସବୁ ଲାଗିକି ଥାଏ ହେଲା। ବେଳେ ବେଳେ କେତେକ ଉଦ୍ଭିଦ ପତ୍ରରେ ବୃନ୍ତ ନଥାଏ, କେତେକ ଉଦ୍ଭିଦ ପତ୍ରରେ ବି ବୃନ୍ତ ବି ନଥାଏ ହେଲା। ସେ ସେଗୁଠୁ ଲାଗିକି ବାହାରିଥିବ, ଯୋଡ଼ି ହେଇକି ବାହାରିଲା ମାନେ ହେଲା। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ଦୁଇ ପ୍ରକାର, ଯେଟା ସବୃନ୍ତକ ଓ ବୃନ୍ତକ। କଣ ମନେ ରଖିବେ, ଗୋଟେ ସବୃନ୍ତକ ଗୋଟେ ଅବୃନ୍ତକ। ସବୃନ୍ତକ ଯଥା ଆମ୍ବ ପଣସ ଗଛର ପତ୍ର, ଅବୃନ୍ତକ ରଙ୍ଗଣୀ ଗଛର ପତ୍ର ହେଲା। ସେ ସବୃନ୍ତକ ଯେଟା ଆମ୍ବ ପଣସ ଗଛର ଦେଖ ତାର ଏଇଗୁଡ଼ା ସବୁ ଥିବ, କିନ୍ତୁ ଏଇ ଯୋଉ ଗଛର ଏଇଟା ହିଁ ନଥିବ ହେଲା। ଏଇଟା କହନ୍ତି ମୌଳିକ ପତ୍ର, ଯୌଗୀୟ ପତ୍ର। ଏଟା ଦେଖିବା ତାହେଲେ ସବୁ ପତ୍ର ଧାରା, ଆକୃତି, ଶିରା ଓ ବିନ୍ୟାସ ସମାନ ଦେଖାଯାଏ କି? କେତେ ଗୁଡ଼ିଏ ପତ୍ର ସଂଗ୍ରହ କରି ଏଗୁଡ଼ିକର ତୁଳନା କର। ବୃନ୍ତ ଆଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେ ହୋଇଥାଏ ହେଲା। ଆମ୍ବ ଓ ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ, ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ର ଫଳ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତି ହୋଇ ଛୋଟ ଅଂଶ ଗୁଡ଼ିକୁ ପତ୍ରଜ କହନ୍ତି ହେଲା। ଛୋଟ ଛୋଟ ଦେଖ ନିମ୍ବ ଗଛ ଦେଖିଛ, ସେ କଣ କହିଲା ଦେଖ, ଶିମ୍ବ, ନିମ୍ବ, ସଜନା ଗଛ ତାର ଦେଖୁଛ ପତ୍ର ବହୁତ ଛୋଟ ଛୋଟ, ତାର ଗୋଟେ ଲାଗିକି ଥାଏ, ତାର ମେଞ୍ଚେ ପତ୍ର ଲେଖା ଲାଗିଥାଏ ହେଲା। ତ ଆଉ ଆମ୍ବ ପଣସ ଦେଖିବ ସେ ଗୋଟେ ଗୋଟେ ପତ୍ର ସବୁ ବାହାରିଥିବ, ଗୋଟା ଗୋଟା ପତ୍ର ଦେଖାଯାଉଥିବ ହେଲା, ଗୋଟେ ହେଇଥାଏ, ଗୋଟେ ଗୋଟେ ହେଇଥାଏ। ଆର କିନ୍ତୁ ମେଞ୍ଚେ ଲେଖା ହେଇଥିବ, ଯେଟା ତମ ଶିମ୍ବ ନିମ୍ବ ତ ସେଗୁଡିକ। ଆଉ ପତ୍ରରେ ଫଳ ଗୁଡ଼ିକ ମଧ୍ୟ ବହୁତ ଛୋଟ। ପତ୍ର କିନ୍ତୁ ଆମ୍ବ ଗଛଟା କଣ ଛୋଟ ନା, ଆମ୍ବ ଗଛ ବଡ଼ ଛୋଟ। ତ ଏଠି ଦେଖ ପିଲାମାନେ, ତୁମ ପାଇଁ କାମ 6 ହେଲା। ତୁମେ ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା, ସଜନ ଗଛର ଗୋଟିଏ ଗୋଟିଏ ଡାଳ ଆଣି ପତ୍ର ଗୁଡ଼ିକ କିପରି ସଜେଇ ହୋଇ ରହିଛି ଲକ୍ଷ୍ୟ କରିବ ହେଲା। ଏଗୁଡ଼ିକର ଚିତ୍ର ତୁମ ଖାତାରେ ଅଙ୍କନ କର। ଏଗୁଡ଼ା ଦେଖିଲେ ତୁମେ ଜାଣିପାରିବ ହେଲା। ହେଲା ପ୍ରତ୍ୟେକ ପତ୍ରରେ ମଧ୍ୟ ଛୋଟ ଛୋଟ ଡେମ୍ଫ ହେଲା ଥାଏ। ବେଳେବେଳେ ପତ୍ର କଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ ହେଲା। ତାହେଲେ ଗୋଟେ ପତ୍ର ଭଳି ଦେଖାଗଲେ ବି ସେଟା ପତ୍ର ନୁହେଁ। ଏହା ଫଳକର ଗୋଟିଏ ଅଂଶ ମାତ୍ର ହେଲା। ଏହା ଫଳକର ଗୋଟିଏ ଅଂଶ ହେଲା। ଫଳକ ଆମେ କେଟା ଦେଖିଲେ, ଏଠି ଉପରେ ଆମେ ଫଳକ ଦେଖିଲେ ନା, ଏଇଟା ଦେଖିଲେ ଫଳକର ଗୋଟିଏ ଅଂଶ ମାତ୍ର ହେଲା। ତ ସେଠି ମେଞ୍ଚେ ବି ହେଇଥିବ ହେଲା। ତ ଏଭଳି ପତ୍ରକ ଥିବା ପତ୍ରକୁ ଯୌଗୀୟ ପତ୍ର କୁହାଯାଏ। କି ପତ୍ର କୁହାଯାଏ? ତ ଯୌଗୀୟ ପତ୍ର କୁହାଯାଏ, ଗୋଟେ ଫଳକ ହେଇଥିବ ହେଲା। କିନ୍ତୁ ଆମ୍ବ, ପଣସ ଓ ଅମୃତଭଣ୍ଡା ଆଦିର ମୌଳିକ ପତ୍ର, ଗୋଟା ଗୋଟା ପତ୍ର। ଏଇଠି ଉପରେ ଏକ୍ସାମ୍ପଲଟା ଦେଖିଦ, ଦେଖ ହେଇଥିବ, ଇଏ ହଉଛି ମୌଳିକ ପତ୍ର। ଦେଖୁଛ ଆମ୍ବ, ପଣସ, ଆମ୍ବ ଏଇଟା ପାନ ପତ୍ର ହେଇଛି ହେଲା। ଯୌଗୀୟ ପତ୍ର ଦେଖୁଛ, ନିମ ଗଛ ପତ୍ର ସେଗୁଠୁ ଛୋଟ ଛୋଟ ବାହାରିଥିବ, ଏଗୁଡ଼ା ହଉଛି ଯୌଗୀୟ ପତ୍ର। ଫଳକ କେତେ ଫଳକ ସବୁ କେତେ କେତେ ହେଇଛି ଦେଖୁଛୁ, କେତେ ଫଳକ ଅଛି, ଏଟା ଗୋଟେ ଯୌଗୀୟ ଫଳକ ହେଲା। ଏଗୁଡ଼ା ସବୁ କଣ ଯୌଗୀୟ ପତ୍ର, ଇଏ ହଉଛି ମୌଳିକ ପତ୍ର। ମନେ ରଖ, ବିଭିନ୍ନ ପ୍ରକାର ପତ୍ର ହେଲା, ଇଏ ହଉଛି ବିଭିନ୍ନ ପ୍ରକାର ପତ୍ର। ଏଠି ଦେଖ ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ର ଧାରା ଦନ୍ତୁରିଆ ନୁହେଁ ହେଲା। କିନ୍ତୁ ମନ୍ଦାର ପତ୍ର ଧାରା ଗୋଟେ ଦନ୍ତୁରିଆ, ଅମୃତର ପତ୍ର ଧାରା ବହୁତ ପରିମାଣରେ ଦନ୍ତୁରିଆ। ଏ ଦେଖ ଦନ୍ତୁରିଆ ମାନେ ଗୁଜ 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 ବାହାରିଥିବ ହେଲା। ଜାରକ ଶିରା ବିନ୍ୟାସ, ଜାରକ ଶିରା ବିନ୍ୟାସ ଦେଖ କେତେ ଗୋଲିଆ ଅଗ୍ର, ତାର କେତେ ଗୋଲିଆ ଅଗ୍ର ଅଛି। ଏ ପଣସ ଗଛ, ଏ ଗଜିଆ ଅଗ୍ର, ଏ କାଞ୍ଚନ ଗଛର କେମିତି ହେଇଛି ଦେଖୁଛ। ତ ଏଇଗୁଡ଼ା ସବୁ ଦାନ୍ତୁରିଆ କହନ୍ତି, ଏମିତି ହେଇଥିବ ହେଲା। ଏଇ ଦେଖ ଏଟା ସବୁ ଗୋଲ ହେଇଛି ଚିକଣିଆ। ସେହିପରି ବିଭିନ୍ନ ପତ୍ରର ଅଗ୍ରକୁ ଦେଖ ହେଲା। ଅସତ ପତ୍ରର ଅଗ୍ର ଖୁବ୍ ବୁଝିଆ, ଯେଟା ଆମେ ଦେଖିଲେ ଏଠି ଖୁବ୍ ବୁଝିଆ ହେଲା ବେଳେ ପଣସ ଗଛର ଅଗ୍ର ଆଦୌ ବୁଝିଆ ନୁହେଁ, ପୁରା ପଣସ ବି ଗୋଲ ହୁଏ। ତ ବହୁ ଜାତିର ପତ୍ରର ଅଗ୍ର ଅଳ୍ପ ବହୁତ ଗଜିଆ ହୋଇଥାଏ, ମାତ୍ର କାଞ୍ଚନ ପତ୍ର ଅଗ୍ରରେ ଦେଖିଲେ ମନେ ହୁଏ ଯେପରି ତାହା ଭିତରୁ
ଭିତରକୁ ପଶିଯାଇଛି, କାଞ୍ଚର ଗଛ ଦେଖୁଛନ୍ତି ଲାଗୁଛି ଭିତରକୁ ପଶିଯାଇଛି ହେଲା, ଅଗଟା ଭିତରକୁ ପଶିଯାଇଛି ହେଲା। ତ ସେ ଦେଖଟା କହିଲା ওটা ଦେଖିଲ। ଚାଲ ତଳକୁ ଦେଖିବା। ତ ବିଭିନ୍ନ ପତ୍ର, ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ। ଏଇ ମୋଟା ଶିରା ସେଥିରୁ ଶାଖା ପ୍ରଶାଖା ମାନେ ବାହାରିଥାଏ। ଏଇ ବାହାରିଛି ସବୁ ଚିତ୍ର ଆଙ୍କିଲା ବେଳେ ଆକୁ ହେଲା। ଦୁଇଟି ଶାଖାରୁ ବାହାରୁଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇଥାଏ ଫଳକ ଦେହରେ ହେଲା। ଫଳକ ମାନେ ଏଇଟା ଫଳକ ହେଲା, ଏଇ ଗୋଟେ ଜାଲ ପରି ହୋଇ ବିଛେଇଥାଏ। ଜାଲ ପରି ହୋଇ ବିଛା ଗୋଟେ ପତ୍ର ଆଣିବ, ପୁସ୍ତକସ ପତ୍ର ଆଣିକି ବହି ଭିତରେ କିଛି ଦିନ ରଖିଦେବ। ପାଣିଲ କିଛି ଦିନ ବୁଡ଼େଇ ଦେବ ହେଲା। ତାକୁ କିଛି ଦିନ ପାଣିଲ ବୁଡ଼େଇକି ରଖିବ, ଗୋଟେ ଦିନ କାନ୍ଦ ପାଣିଲ ଉଠେଇ ଆଣିକି ତାକୁ ଟିକେ ଖରାରେ ଟିକେ ଶୁଖେଇ ଟିକେ ହାଲକା ହେଲା, ହାଲକା ଟିକେ ଖରା ଶୁଖିଲା ପରେ ତାକୁ ବହି ଭିତରେ ଜାଙ୍କି ରଖିବ। ଦେଖିବ ପୁରା ଶିରା ଗୁଡ଼ା ସବୁ ଦେଖାଯିବ। ସେ ପତ୍ର ଗୁଡ଼ା ଉଡ଼ିଗଲା ପରେ ପୁରା ଶିରା ଦେଖାଯିବ ହେଲା। ଏଇ ଦେଖ ତ ବିଛାଇ ହେବାରୁ ଜାଲକ ଶିରା ବିନ୍ୟାସ କୁହାଯାଏ। ତାକୁ ଜାଲକ ଶିରା ମାନେ ଯୋଉଟା ଜାଲ ଜାଲ ବେଶୀ ହେଇଥିବ, ବେଶୀ ଛୋଟ ଛୋଟ ସବୁ ବାହାରିଥିବ ହେଲା। ଆପଣଙ୍କର ପତ୍ରଟା ଏଠି ବେଶୀ ଛୋଟ ଛୋଟ ବାହାରିଥିବ, ବେଶୀ ହେଇଥିବ ଜାଲକ, ତାକୁ ଜାଲକ କୁହାଯାଏ ହେଲା। ବରଗଛ ପତ୍ର ଶିରା ବିନ୍ୟାସକୁ ଦେଖ, କିନ୍ତୁ ଧାନ କଦଳୀର ଶିରା ସମାନ୍ତରରେ ହେଲେ ବି ପାର୍ଥକ୍ୟ ଥାଏ ହେଲା। ଧାନ ଗଛ ଓ କଦଳୀ ଗଛ ଶିରା ସମାନ, ଧାନ ଗଛ ଗୋଟେ କଦଳୀ ଗଛ ଗୋଟେ, କିନ୍ତୁ ସେଠି ପାର୍ଥକ୍ୟ ଥାଏ ହେଲା। ପତ୍ରର ବୃନ୍ତ ଅଗ୍ରରୁ ହେଲା, ପତ୍ର କି ଅଗ୍ର ବୃନ୍ତ ଅଗ୍ରରୁ ହେଲା ଗୋଟିଏ ଶିରା ବାହାରି ଅଗକୁ ଲମ୍ବି ଯାଇଛି ହେଲା। କଣ ଗୋଟିଏ ଶିରା ବାହାରି, ଦେଖ ଏଇଟା ଦେଖୁଛନ୍ତି ଧାନ ଗଛ କିନ୍ତୁ ଅଗକୁ ଲମ୍ବି ଯାଇଛି। ତ ଏଇଟା ହଉଛି ପଣସ ଗଛ, ଏଇଟା ତ ସିଧା ଯାଇଛି କିନ୍ତୁ ଗୋଲ ଆକାର, କିନ୍ତୁ ପଣସ ଗଛ କେମିତି ହେଇଛି। ତ ଏଇଟା ଆଗକୁ ଲମ୍ବି ଯାଇଛି। ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ମନେ ହଉଛି କି? ମନେ ହଉନି। ମନେ ହଉଛି ମାନେ ଯେମିତି ସମାନ୍ତର ଥିଲା ଭଳିଆ ଜଣା ପଡୁଛି। ମନ୍ଦିର ଇଏ ବି ଏମିତି ମାତି ହେଇଛି, ଇଏ ବି ମାଡ଼ି ଯାଇଛି ହେଲା। ତ ସେଇଭଳିଆ କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ ହେଲା। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ, ଯାହା ଯାଇଛି ସିଧା ଯାଇଛି ହେଲା, ଶାଖା ଶିରା ନାହିଁ ଆର କିଛି। ଏହି ପ୍ରକାର ଶିରା ବିନ୍ୟାସକୁ ସମାନ୍ତରକ ଶିରା ବିନ୍ୟାସ କୁହାଯାଏ। କଣ? ଯାହାର ଶାଖା ହିଁ ନଥିବ, ଗୋଟେ ଇଏରୁ ଡାଇରେକ୍ଟ ବାହାରି ଯାଇଥିବ ଏମିତି ହେଲା, ସେଗୁଡାକୁ ସମାନ୍ତର ଶିରା ବିନ୍ୟାସ କୁହାଯାଏ। ଆଉ ଗୋଟେ ଆମେ ଏଠି କଣ ଦେଖିଥିଲେ, ଏଠି ଗୋଟେ ହଉଥିଲା ଜାଲକ ଶିରା ବିନ୍ୟାସ ହେଲା। ଦେଖିଲେ ଆଉ କିଛି ନାହିଁ, ଏଇ ଜାଲକ ଶିରା ବିନ୍ୟାସ ମତ ଯୋଉଟା ଅଧିକ ମାନେ ତାର କଣ ଶିରା ବିନ୍ୟାସ ଥିବ ହେଲା। ଏଇଟା ହଉଛି ସମାନ୍ତର ସିଧା ସିଧା ମାଡ଼ି ଯାଇଥିବ ହେଲା। ତ ଏଠି ପତ୍ରର ଶିରା ବିନ୍ୟାସ ଓ ପତ୍ରର କାର୍ଯ୍ୟ ଦେଖିବା। ତ ଆମେ ଦେଖ ପତ୍ରର କାର୍ଯ୍ୟ ଥିଲା, ପତ୍ର ଉଦ୍ଭିଦ ଅତି ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ, ଅମ୍ଳଜାନ ନିଷ୍କାସିତ କରେ। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତ ଖାଦ୍ୟ ପ୍ରଦାନ କରେ। ପ୍ରତ୍ୟକ୍ଷରେ ପରୋକ୍ଷରେ ମାନେ କଣ? ଦେଖ ସେ ଖାଦ୍ୟ ଯୋଉ ତା ଦେହରୁ ଅମ୍ଳଜାନ ନେଇକି ବା ସେ ଆଲୋକ ନେଇକି ଯୋଉ ଖାଦ୍ୟଟା ବନେଇଲା ବା ଆମ୍ବଟା ବନେଇଲା, ପ୍ରତ୍ୟକ୍ଷ ପରୋକ୍ଷ ମାନେ ଦେଖ ପରୋକ୍ଷ ଭାବରେ ଧର ଆମ୍ବଟା ଗଛରୁ ପଡିଗଲା, ତ କିଛି ଆମେ ବି ଖାଉଛେ, କିଛି ସେ ପଡିଗଲା ପରେ କିଛି ଜୀବଜନ୍ତୁ ବି ଖାଉଛନ୍ତି, ଉପଯୋଗ ବି ଲାଗୁଛନ୍ତି, ସେମାନେ ବି ଖାଉଛନ୍ତି। ତ ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହୃତ ସବୁ ଲାଗିଲା ହେଲା। ତ ସେଇଭଳିଆ ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶାସନ କରେ ହେଲା। ତ ଯୋଉ ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ହେଲା, ତା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳ କଣ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶାସନ କରିଥାଏ। ଏହି ଛିଦ୍ର ଗୁଡିକ ଦ୍ୱାରା ଉଦ୍ଭିଦ ଶରୀରକୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡିଥାଏ। ଏହାକୁ ଉତ୍ସେଚନ କୁହାଯାଏ। ଉତ୍ସେଚନ କଣ ନା ଯେଟା ସେ କରିକି ବାହାରକୁ ଛାଡୁଛି ସେଟାକୁ ଉତ୍ସେଚନ କୁହାଯାଏ। ତେଣୁ ସେ ନେଲା କଣ ଲକ୍ଷ୍ୟ କରେ, ସେ ଅମ୍ଳଜାନ ନେଲା, ଅଙ୍ଗାରକାମ୍ଳ ତ୍ୟାଗ କଲା ହେଲା। ତ ସେଟାକୁ ଉତ୍ସେଚନ କୁହାଗଲା। ତ ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲରୁ ଫଳ ଜାତ ହୁଏ। ଫୁଲରୁ ତୁମେ କେଉଁ କେଉଁ କାର୍ଯ୍ୟର ଅଲଗା ଆଲୋଚନା କର, ଅଲଗା ଆଲୋଚନା କର, କାର୍ଯ୍ୟର ଅଲଗା ଅଲଗା ତାକୁ ଆଲୋଚନା କରିବ ହେଲା। ଦେଖ ଏଇଠି ଗୋଟେ ଜିନିଷ ପିଲା ଦେଲା, ଏଇଠି ଉଦ୍ଭିଦ ତମେ ପଢିଲ ଅମ୍ଳଜାନ ଅଙ୍ଗାରକାମ୍ଳ ଛାଡୁଛି, ଯେତେବେଳେ ସେ ପ୍ରୋସେସ କରେ ଚାଲେ ବନେଇବା, ସେତେବେଳେ ଆକ୍ଚୁଆଲି ସେ କାର୍ବନ ଡାଇଅକ୍ସାଇଡ ନିଏ, ମାନେ କଣ ଅଙ୍ଗାରକାମ୍ଳଟା ଭିତରକୁ ନିଏ, କାମ ଯଦି ଚାଲିଥିବ, ତାପରେ ସେ ଅମ୍ଳଜାନ ଛାଡେ। ରାତି ବେଳେ କଣ ହୁଏ, ରାତି ବେଳେ ଆକ୍ଚୁଆଲି ସେ ଅକ୍ସିଜେନ ନିଏ, ଅଙ୍ଗାରକାମ୍ଳ ଛାଡେ। ରାତି ବେଳେ ଯେତେବେଳେ କାମ ନ ଚାଲିଥାଏ ବହୁତ କମ ମାତ୍ରାରେ, ବେଶ ମାତ୍ରାରେ। ଦିନରେ ଏଇଟା ଲେଖିଲା ଯୋଉ ଅଙ୍ଗାରକାମ୍ଳ ବି କେତେବେଳେ ନଉଛି ପୁଣି କାମ କରୁଛି, ପ୍ଲସ ଅମ୍ଳଜାନ ବି ନେଇକି ବି କାମ କରୁଛି ହେଲା। ତ ଯେତେବେଳେ ସେ ଏଠି ଉଲ୍ଟା କରିଦେଲା, এই ଜିନିଷଟା ତମକୁ ଉଲ୍ଟା ହେଲା, ମୁଁ ଭେରିଫାଏ କରି ତୁମକୁ କହିବି ଏ ଜିନିଷଟା
कारण सी मन रखिए जो खाद्य प्रोसेस चलो सनलाइट पड़ो ता देहर अंगारकाम्ल आसो मिसला खाद्यटा प्रोड्यूस हम से सी अम्लजान है यहीटा मुझे देखिए कहमी एटा प्राय मिस्टेक बोधे ना पत्र देहर असंख्य छिद्र अच्छे से वायुमंडल अम्लजान अंगारकाम्ल त्याग करते देखिए यहाँ गड़बड़ अच्छे कारण से अंगारकाम्ल नहीं अम्लजान त्याग करते हुए खाद्य निए अम्लजान भी निए कि अलग टाइम नहीं खाद्य वस्तु टाइम निए है जल को बाष्पीकरण करे बाष्पीकरण हम के हिट हम मानने अंगारकाम्ल पशु बा सूर्यकिरण पशु हिट हम हिट है से बाहर को जलीय अंश छाड़ सहित ऑक्सीजन मिक्स हो छाड़े सेचन कहुए फूल उद्भिद का मुख्य अंश फूलर फलजात हुए यहाँ देखिए आलोचना करें तले गोटे कृष्णचूड़ा फूल आनी तार विभिन्न अंश को दर्शाओ कृष्णचूड़ा फूल जिते पूरा लाल कर देखा जाए रंगीन रंगे लाल हलदिया बहुत रंगीन हुए यहाँ देख पुगेश्वर पुगेश्वर मैंने मेल है पुरुष पुरुष केशर है पाखुड़ा यहाँ भूति चक्र यहाँ हूँ पढ़ यहाँ हूँ वृंत वृंत ये पर्सन है देख कौन देखिए कुशना फूलर गोटे वृंत अच्छे है कुशना फूलर गोटे वृंत अच्छे वृंत व्यतीत फूलर आउ चारोटी आउ चारि प्रकार अंश थाए कहीपर कि सेगुड़ी कौन सेगुड़ी है वृत्ति दल पाखुड़ा और पुगेश्वर और गर्भकेशर जो गर्भाशय यहाँ है गर्भाशय है ये डिम्बाकश डिम्बाकश ये से पुगेश्वर जो रहा शेष भाग से आस मिसला ये तार फल हुए तले पड़ो से पुणी मंजी गच उठ है गर्भकेशर है यहाँ पुगेश्वर यहाँ जाके ये लगे भर को जीव भर गलापर फूलटा फल आकार सब गचर आगे फूल हुए फूल पर से फल को कन्वर्ट हुए पुगेश्वर और गर्भकेशर विभिन्न अंग देखा गोटे फूलर भितर को अच्छी गर्भचक्र यह गर्भकेशर नहीं गठित गर्भचक्र घेरी रही पुगेश्वर चक्र एथेर 10टी पुगेश्वर अच्छी कतटी को 10टी पुगेश्वर चक्र चारि पाखे दल चक्र घेरी रही यार प्राय 5टी दल और पाखुड़ा अच्छे 5टी दल पाखुड़ा एमती देख जे फूल देखिए तार 5टी थी अधिक भी थी मिनिमम 5टी है तो पाखुड़ा गुड़िक रंगीन देखा जाए और दल चक्र घेर रही वृत्ति चक्र जो देखले ये तुम लक्ष्य कर ये वृत्ति चक्र देखले कईटा यही वृत्ति चक्र यहाँ हूँ पाखुड़ा तो वृत्ति चक्र देखले यही 5टी वृत्ति चक्र अच्छी फूलटी कड़ अवस्था 5टी वृत्ति चक्र फूलटी कड़ अवस्था चक्र बाहर को देखा जाए वृत्ति चक्र बाहर को देखा जाए एमती बाहरी कड़ कड़ चढ़ी थाए एमती कड़ ग्रीन कलर गोटे चढ़ी थाए तुम टे सैड कर फूलटा भल फुटी जाए जानते जो घर कड़ छिड़ी आनी पान पकई फुटा है द्वितीय चक्रटी है दल चक्र जहाँ कड़ कड़ है देखा जाए दल चक्र कईटा देख वृत्ति चक्र वृत्ति पुगेश पाखुड़ा देखला दल चक्र दल कहूँ कड़ बड़ है देखा जाए फूलटी फुटिले अन्य चक्र देखा हाँ कड़ चक्र मान क्या कौन जो दल चक्र से फूलटा जो पतला पतला सब है कड़ ना ये पतला पतला ऊपर सब एगुड़ा से कह दल चक्र है तो पुगेश्वर चक्र को बाकी खुलीगला बाकी सब देखा जाए पुगेश्वर चक्र को तृतीय गर्भकेशर चक्र को चतुर्थ चक्र कहते पुगेश्वर को तृतीय हूँ थर्ड आ बाकी गर्भाशय भितर जो थोड़ा हूँ तो फूलर कार्य फूलर प्रत्येक पुगेश्वर गोटे दंड तागार गोटे पराग ठीक है दंड गोटे परागटिका दंग गोटे परागटिका है फूलर परागटिकार पराग पूर्ण हो रही है पराग सब भर्ती की भितर है ये भितर पछ पटा भर्ती की था जो देखो तुम देख ये पराग सब भर्ती की पेट पराग होता है प्रति गर्भाकेशर अग्रभाग गर्भदंड और तल भाग गर्भाशय थाए वो पाकल पराग परिपक्व गर्भशेषर पड़े पराग संगम हुए माने गर्भशेष पड़े पराग मिट हम से फूलर जो अगर ये मिसब मिसला गर्भाशय किसी दिन पर गर्भाशयटी फल परिणत हो यहाँ फल हो गर्भाशय मध्य गोटे गुड़ाए कौन थाए गुड़ाए डिम्बकोश रही है फल मध्य गुड़िक बीचर परिणत हमें बीचर परिणत हो कखारू कलर आदि गचर केत फूलर गर्भकोश न था आउ केतक फूल पुगेश्वर भी न था मन रखिए तेणु से गुड़िक यथाक्रम मंडीरा और माई फूल बोली कहते केतटा मंडीरा फूल माई फूल एमती कहती देखिए तुम गेंडु गच मंडीरा फूल कहती
ମାଇ ଫୁଲ ମଞ୍ଜି। କଖାରୁ ଗଛର ଉଭୟ ପ୍ରକାର ଫୁଲ ଫୁଟେ, ମାତ୍ର ଆଉ କେତେକ ଜାତିର ଗଛର ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟେ। ସମସ୍ତ କଣ୍ଡିରା ଗଛ ମାଇ ଗଛ ବି କୁହାଯାଏ। ଜାଣିପାରିଲେ ତ? ଯଥା ପୋଟଳ, କାଙ୍କଡ଼, ତାଳ, ଖଜୁରୀ ଏଗୁଡ଼ା ହେଲା। ଗଛଟି ପରାଗନ ପରେ ଫଳ ହୁଏ। ପ୍ରତ୍ୟେକ ଫଳର ଗୋଟିଏ ଆବରଣ ଓ ଏକ ଏକାଧିକ ବୀଜ ବା ମଞ୍ଜି ଥାଏ। ବୀଜଟି ଫଳ ସହିତ ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ହେଲା, ତାର ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ, ବଢେ ଓ ପାକଳ ହୁଏ ଓ ବୀଜ ପୁଣି ଥରେ ନୂତନ ସାହାଯ୍ୟ କରିବା ବଂଶ ବିସ୍ତାର କରେ। ଫଳଟା ଥିବ ତା ଭିତରେ ମଞ୍ଜିଟା ଥିବ, ସେଇଟାକୁ ଆମେ କହିବା ବୀଜ। ବୁଝିପାରିଲ? ତ ଦେଖିବା କଣ ଶିଖିଲ। ଉତ୍ପାଦନ ହିସାବରେ ଉଦ୍ଭିଦ ଜୀବଜଗତ ଖାଦ୍ୟ ପ୍ରଦାନ କରିଥାଏ। ତ ମୂଳ ସାହାଯ୍ୟରେ ନିଜକୁ ମାଟିକୁ ଜାବୁଡ଼ି ଧରିଥାଏ ଓ ସଙ୍ଗେ ସଙ୍ଗେ ଜଳ ଓ ଖଣିଜ ଲବଣ ମଧ୍ୟ ଶୋଷଣ କରିଥାଏ। କାଣ୍ଡ ଉଦ୍ଭିଦ ମଧ୍ୟରେ ବିଭିନ୍ନ ଅଂଶକୁ ଧରି ରଖେ। ଖାଦ୍ୟ ଓ ଜଳର ପରିବହନ କରିବା ସହ ପତ୍ରକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ। ପତ୍ର ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ଫୁଲକୁ ଉଦ୍ଭିଦ ଜନନାଙ୍ଗ କୁହାଯାଏ। ଫୁଲ କଣ? ଫୁଲକୁ ଉଦ୍ଭିଦର ଜନନାଙ୍ଗ କୁହାଯାଏ। ଫଳ ଓ ଫୁଲ ଭିତରେ ମଞ୍ଜି ବଂଶ ବିସ୍ତାର କରିବାରେ ସାହାଯ୍ୟ। ଫଳ ଭିତରେ ମଞ୍ଜିଟା ଥିବ, ସେ ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ଅଭ୍ୟାସ ଦେଖ। ଦେଖ, ଧାନ କଦଳୀ ପତ୍ର ବ୍ୟତୀତ ଅନ୍ୟ କେଉଁ ପତ୍ର ସମାନ୍ତରାଳ ଅଛି? ତାହା ଯୋଉଠି ଚିତ୍ର ଚିତ୍ର କରିବ। ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ଦେଇଛି ବୋଲି ଚିତ୍ର କରିବ, ଗଠନ କରିବ। ହେଲା, କାଣ୍ଡ କେତେ ପ୍ରକାର, ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ ଥାଏ, ଏ ସବୁ ବହିର ଦେଇଛି, ପଢି ସାରିବ, କରିବ। ଯଦି ନହେଲା ତାପରେ ମୁଁ ଦେଖିବି। ବୁଝିପାରିଲ? ତାପରେ ଆମେ ଏଠି ଘରେ ଥିବା କାର୍ଯ୍ୟକ୍ରମ ମଧ୍ୟରେ ପ୍ରତ୍ୟେକ 2ଟି ଲେଖାଏଁ ପତ୍ର ସଂଗ୍ରହ କରି ଖାତାରେ ଲଗାଇବ। ସମାନ୍ତରାଳ ଶିରା ବିନ୍ୟାସ ଓ ଜାଲକ ଶିରା ବିନ୍ୟାସ। ସବୃନ୍ତକ ପତ୍ର, ଅଭ୍ୟନ୍ତକ ପତ୍ର, ମୌଳିକ ପତ୍ର, ଯୌଗିକ ପତ୍ର, ଏଗୁଡ଼ା ସବୁ ଲେଖିବ, ଦର୍ଶେଇବ। ହେଲା, ଖାତାରେ। ତ ଆମେ ଦେଖ ନବମ ସରିଗଲା। ଦଶମ ଅଧ୍ୟାୟ ପଢିବା, ଯିଏକି ତୁମର କଣ ଦୈର୍ଘ୍ୟ ଓ ଦୂରତାର ମାପନ। ବୁଝିପାରିଲ? ତ ଆଜି ପାଇଁ ଏତିକି।